ବଂଶୀରେ ବଂଶୀରେ ଶୁଣନ୍ତୁ ଏ ଦେଶାତ୍ମବୋଧକ ଗୀତ। ଶୁଣିଲେ ମନ ପୁରା ଖୁସି ହୋଇଯିବ, କାରଣ ଏଠି କୌଣସି ସିଙ୍ଗର ଏଇ ଗୀତ ଗାଉନାହାନ୍ତି, ବରଂ ଜଣେ ପୋଲିସ ଅଧିକାରୀ ରାସ୍ତା ମଝିରେ ବଂଶୀରେ 1997 ଫିଲ୍ମ ବର୍ଡର ଗୀତ ସନ୍ଦେଶ ଆତେ ହେର ଧୁନ୍ ଦେଉଛନ୍ତି। ପୋଲିସ ଅଧିକାରୀ ହେଲେ ବି ତାଙ୍କ ଭିତରେ ସେତିକି କଳା ଭରି ରହିଛି, ଆଉ ଦେଶ ପାଇଁ ଭକ୍ତି ମଧ୍ୟ ଅଛି। ଦେଖନ୍ତୁ, ରାସ୍ତା ମଝିରେ ଗୋଟେ ଚେୟାର ଉପରେ ବସି ମୁମ୍ବାଇ ପୋଲିସର ଏହି କର୍ମଚାରୀ ଜଣକ ହାତରେ ବଂଶୀ ଧରିଛନ୍ତି। ତାଙ୍କ ପାଖରେ ଜଣେ ଟ୍ରାଫିକ୍ ପୋଲିସ ମଧ୍ୟ ଛିଡ଼ା ହୋଇ ଦେଖୁଛନ୍ତି। ପାଖରେ ଫୋନ୍ ଆଉ ବ୍ଲୁଟୁଥ୍ ମଧ୍ୟ ଅଛି, ଆଉ ବାଜୁଛି ମ୍ୟୁଜିକ୍। ସେଇ ମ୍ୟୁଜିକ୍ର ତାଳେ ତାଳେ ବଂଶୀତାଳ ଦେଉଛନ୍ତି ଏହି ପୋଲିସ କର୍ମଚାରୀ। ପାଖରେ ଥିବା ଅନ୍ୟ ପୋଲିସ ଅଧିକାରୀ ମଧ୍ୟ ଏହାକୁ ବେଶ ଉପଭୋଗ କରିବା ସହିତ ତାଙ୍କ କଳାକୁ ତାରିଫ କରୁଛନ୍ତି। ଏତେ ସୁନ୍ଦର ଭାବରେ ସେ ଧୁନ୍ ଦେଉଛନ୍ତି କି ତାଳି ନ ମାରି କେହି ବି ଅଟକି ରହିପାରିବେନି। ବର୍ତ୍ତମାନ ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେବା ସହିତ ଏଭଳି ମ୍ୟୁଜିକାଲ ପରଫର୍ମାନ୍ସକୁ ୟୁଜର କାଫି ମାତ୍ରାରେ ପସନ୍ଦ କରୁଛନ୍ତି, ଭାବୁକ ହୋଇ ଭାବ ବିହ୍ୱଳ କମେଣ୍ଟ ମଧ୍ୟ କରୁଛନ୍ତି। ହୃଦୟକୁ ଛୁଇଁଥିବା ଏହି ଭିଡିଓ ଅନ୍ଲାଇନ୍ ଭାଇରାଲ ହୋଇଛି, ଯେଉଁଠି ମୁମ୍ବାଇ ପୋଲିସର ଏହି ପୋଲିସ କର୍ମଚାରୀ ଏଭଳି ଧୁନ୍ଦି ସମସ୍ତଙ୍କର ମନ କିଣି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।